ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସମୟ ଏବେ ରାତି 4ଟା ବାଜି 30 ମିନିଟ୍। ବାହାଘରକୁ ମୋର 3 ବର୍ଷ ପୂରିଲାଣି। ବୋହୂର କର୍ତ୍ତବ୍ୟ କ'ଣ କି ଓଡ଼ିଶା ଘରର ଗୃହିଣୀମାନଙ୍କର କର୍ତ୍ତବ୍ୟ କ'ଣ, ମୁଁ ଏପର୍ଯ୍ୟନ୍ତ ଜାଣିନି କି ମା' ମୋତେ ଜାଣିବାକୁ ଦେଇନାହାନ୍ତି। ମା' ମାନେ ମୋ ଶାଶୁ। ଶାଶୁ କେବେ ମୋତେ ଜାଣିବାକୁ ଦେଇନାହାନ୍ତି। ଏତେ ରାତିରେ ମୁଁ କେବେ ଉଠିନି କି ମା' ବାବାଙ୍କୁ ସକାଳୁ ସକାଳୁ ଚାହା କରିକି ବି କେବେ ଦେଇନି। ବାପ ଘରେ ଝିଅ ହେଇକି ଥିଲି, ଶାଶୁ ଘରେ ବାହାଘର ପରେ ବି ଝିଅ ହେଇକି ଅଛି। ମା' ଟିକେ ତାଙ୍କ ବାପ ଘରକୁ ମାନେ ମାମୁଁ ଘରକୁ ଯାଇଛନ୍ତି ବୋଲି ମୋତେ ଆପଣମାନେ ସକାଳୁ ଏଇ ଉଠି ସବୁ ଭିଡ଼ିଓରେ କରିବାକୁ ଦେଖିବେ ପଡ଼ୁଛି। ମୋର ଦିନଠାରୁ ରାତି ପର୍ଯ୍ୟନ୍ତ କାମ ମାଆଙ୍କ ବିନା କେମିତି ଚାଲିଛି। ମା' ଥିଲେ ଏତେ କଷ୍ଟ ମୋତେ ପଡ଼ନ୍ତାନି କି ଏତେ ସକାଳୁ ମୁଁ ଆଜି ଉଠିନଥାନ୍ତି। ଆଜି ହେଉଛି ପବିତ୍ର ଶିବରାତ୍ରି। ପବିତ୍ର ଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ମୋର ବି ଓଷା ଅଛି, କିନ୍ତୁ ସକାଳୁ ସକାଳୁ ପ୍ରଥମେ ଉଠି ଘର କାମ ନ ସାରିଲେ ମନ ଜମା ମୋତେ ଭଲ ଲାଗେନି। ବାବା ଆସି କହୁଥିଲେ ମୋତେ ଟିକେ ସାହାଯ୍ୟ କରିବା ପାଇଁ, କିନ୍ତୁ ମୁଁ ବାବାଙ୍କୁ ମନା କଲି। ବାବା କେତେ କାମ କରିବେ? ବାବା ତ ବୟସ ହେଇଗଲାଣି ନା, ଏବେ ବାବାଙ୍କର ରେଷ୍ଟ କରିବା ସମୟ। ହେଲେ ସେ ସବୁ କାମରେ ମୋତେ ସାହାଯ୍ୟ କରିବାକୁ ଆଗଭର ହେଇଥାନ୍ତି। ମା' ନାହାନ୍ତି ବୋଲି ମାଆର କମି ମୋତେ ପୂରଣ ହେବାକୁ ସେ ଦେଉନାହାନ୍ତି। ଏତେ ସବୁ କପଡ଼ା ପଡ଼ିଥିଲା, ହାତରେ ତ ସଫା କରିପାରିବିନି ଓଷା ପାଇଁ, ସେଥିପାଇଁ ମୁଁ ନିଜେ ସଫା କରିଦେଲି। ବାବା ଜମା ବି ମୋ କଥା ଶୁଣୁନାହାନ୍ତି। ଯେତେ ମନା କଲେ ପରେ ବି ନିଜେ ୱାସିଂ ମେସିନ୍ରୁ କପଡ଼ା କାଢ଼ି ଛାତକୁ ଶୁଖେଇବାକୁ ନେଲେ। ମୁଁ ମନା କଲି ବୋଲି ବାବାଙ୍କୁ, ବାବା ପୁରା ମୋତେ ପାଟି କଲେ ଯେ ମୁଁ ନେଇ ଶୁଖେଇ ଦେବି। ତାପରେ ସବୁ ଝିଅଙ୍କ ଭଳି ମୋର ବି ଗୋଟେ ଇଚ୍ଛା ଯେ ଯଦି ମୁଁ ମନ୍ଦିର ଯିବି, ଟିକେ କେମିତି ଭଲ ଦେଖାଯିବି। ମନ୍ଦିରରେ ପହଞ୍ଚୁ ପହଞ୍ଚୁ ତାର ଦୁଷ୍ଟାମି ସେଠି ଆରମ୍ଭ କରିଦେଲା। ଦେଖୁ ଦେଖୁ ପଚାରୁଛି, "ମାମା, ଇଏ କୋଉ ଠାକୁ, କୋଉ ଠାକୁ?" ମନ୍ଦିର ଏପଟେ ସିନା ଭିଡ଼ ନଥିଲା, ସେପଟେ ବହୁତ ଭିଡ଼ ଥିଲା। କାଳେ ହଜିଯିବ, ଠାକୁରଙ୍କ ପାଖକୁ ଦେଖିବାକୁ ଜମା ଠାକୁରଙ୍କ ପାଖରୁ ଆସୁନି। ଯେଉଁ ଠାକୁରଙ୍କୁ ଦେଖୁଛି, ଯେମିତି ମୁଁ ନମସ୍କାର କରୁଛି, ସେମିତି ବି ସେ ନମସ୍କାର କରୁଛି। ଦେଖି ବହୁତ ଖୁସି ଲାଗୁଛି। ମୋ ଧନ ବି ମୋ ଭଳି ମହାଦେବଙ୍କ ଭକ୍ତ। ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ, ଆପଣ ମହାକାଳଙ୍କର ଭକ୍ତ କି ନାହିଁ। ତ ମହାଦେବଙ୍କ ପାଖରେ ତାପରେ ପାର୍ବତୀଙ୍କୁ ବି ଟିକେ ଦର୍ଶନ କଲୁ। ନହେଲେ ପାର୍ବତୀଙ୍କ ବିନା ତ ମହାଦେବଙ୍କର ଦର୍ଶନ ଅଧୁରା ହେଇଯିବ ନା, ସେଥିପାଇଁ ପାର୍ବତୀଙ୍କ ଦର୍ଶନ କଲୁ। ମନ୍ଦିର ପରିସର ବହୁତ ସୁନ୍ଦର ଥିଲା। କେବେ ମୁଁ ଏ ମନ୍ଦିର ଯାଇନଥିଲି, ପ୍ରଥମ ଥର ଯାଇଥିଲି ମା ସ୍ୱପ୍ନେଶ୍ୱର ମନ୍ଦିର ମନ୍ଦିରକୁ। ପ୍ରାଙ୍ଗଣରେ ପ୍ରାଙ୍ଗଣରେ ମହାଶିବରାତ୍ରି ଉପଲକ୍ଷେ ଅଷ୍ଟପ୍ରହରୀ ହେଉଥିଲା। ତ ସେଥିପାଇଁ ପ୍ରଥମେ ଟିକେ ମନ୍ଦିରରେ ଦର୍ଶନ ସାରି ଆଗେ ଟିକେ ଅଷ୍ଟପ୍ରହରୀରେ ଠାକୁରଙ୍କୁ ଦର୍ଶନ କରିବାକୁ ଗଲୁ। ପ୍ରତିବର୍ଷ ମୁଁ ମହାଦେବଙ୍କୁ ଦର୍ଶନ ସାରି ଆସିଲା ପରେ ଘରେ ମୁଁ ମୋର ଠାକୁରଙ୍କ ନାଁରେ ଉତ୍ସର୍ଗ କରି ଗୋଟେ ଅଖଣ୍ଡ ଦୀପ ଜାଳେ। ସେ ଦୀପଟି ମୋର ମହାଦୀପ ଯେଉଁ ଉଠିବା ପର୍ଯ୍ୟନ୍ତ ମନ୍ଦିରକୁ, ସେ ପର୍ଯ୍ୟନ୍ତ ସେ ଜଳୁଥାଏ। ତ ସେଥିପାଇଁ ଆସି ପ୍ରଥମେ ଆଗେ ଘର ଠାକୁରଙ୍କୁ ମୁଁ ଟିକେ ମୋର ପୂଜା ଅର୍ଚ୍ଚନା କରିଦେଲି। ତାପରେ ଚଉଁରା ଆଉ ସୂର୍ଯ୍ୟଦେବଙ୍କୁ ବି ପାଣି ଦେଲି। ତାପରେ ମୁଁ ମହାମୃତ୍ୟୁଞ୍ଜୟ ଜପ ଜପ 108 ଥର ମହାମୃତ୍ୟୁଞ୍ଜୟ ଜପ କରି ଆସି ସାରିଲା ପରେ ଦେଖିଲା ବେଳକୁ ଧନ ମୋର ଘରେ କାନ୍ଦୁଛି। ପଚାରିଲା ବେଳକୁ କହୁଛି, "ମାମା, ତମେ ମନ୍ଦିରକୁ ଅଳତା ଲଗେଇ ଯାଇଥିଲ, ମୁଁ ମନ୍ଦିରକୁ ଅଳତା ଲଗେଇ ଯାଇନଥିଲି।" ସେଥିପାଇଁ ତା ପାଦରେ ଆସି ଆଗେ ଅଳତା ଲଗେଇଦେଲି, ତାପରେ ଯାଇ ମୋ ଧନ ଟିକେ ତୁନି ହେଲା। ମୋର ଓଷା ପାଇଁ ସିନା ମୁଁ କିଛି ଖାଇବିନି, କିନ୍ତୁ ଘରେ ତ ବାକି ଅନ୍ୟମାନେ ସମସ୍ତେ ଖାଇବେ। ସେଥିପାଇଁ ଭାତ ଡାଲି ଆଗେ କରିଦେଲି। ତାପରେ କୋବି ଭଜା କରିବି ବୋଲି କୋବି କଡ଼େଇରେ ରଖିଦେଲି। ତାପରେ କୋବି ଭଜା ବି ମୋର ହେଇଗଲା, କିନ୍ତୁ ଝିଅ ଟିକେ ଜିଦି କଲା ବୋଲି ତା ପାଇଁ ବି ଟିକେ ପାମ୍ପଡ଼ ଛାଣିବାକୁ ପଡ଼ିଲା। କାରଣ ଛୋଟ ଛୁଆ ତାର, ସିଏ ତ ଜାଣୁନି ମାମା ଓଷା କରିଛି କି ମାମା ଦେହ ଭଲ ନାହିଁ। ତ ସେଥିପାଇଁ କୋବି ତରକାରୀ ପରେ ପରେ ତା ପାଇଁ ଆଗେ ପାମ୍ପଡ଼ ଟିକେ ବି ମୋତେ ଛାଣିବାକୁ ପଡ଼ିଲା। କିନ୍ତୁ ମୋତେ ଟିକେ ଥକା ଥକା ଲାଗୁଥିଲା, କାରଣ ଆଜି ମୋର ନିର୍ଜଳା ଉପବାସ ଅଛି। ତ ଆପଣମାନେ ଶିବରାତ୍ରିକୁ କେମିତି ଉପବାସ କରନ୍ତି, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ଟିକେ ଫାଙ୍କା ପାଇକି ଆସି, ମାନେ ଚୁଟି ଟିକେ ଓଦା ଥିଲା ତ ଶୁଖେଇବା ପାଇଁ ବସି ପଡ଼ିଲି। ମୋବାଇଲ ଦେଖୁ ଦେଖୁ ହଠାତ୍ କିନି ଆସିଲା ଯେ, ଏତେ ଦିନ ପରେ ଆସିଲା ଯେ ମୋର 1K subscriber ପୂରଣ ହେଇଗଲା ବୋଲି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସହଯୋଗ ପାଇଁ ମାନେ ମୋର ଏଇ 1K subscriber ପୂରଣ ହେଇପାରିଲା। ଯାହା ହଉ, ଗୋଟେ ପାହାଚ ମୋ ଜୀବନରେ ମୁଁ ଆଗକୁ ବଢ଼ିଲି। ଜୟ ଜଗନ୍ନାଥ। ଦେଖା।